ପୋଲିସ ନାଁରେ ମାମଲା ରୁଜୁ କରିବ ପୋଲିସ। କଟକ ମହିଳା ଥାନାର ତିନି ଜଣ ପୋଲିସ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ। ଲାଲବାଗ ପୋଲିସକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଅଭିଯୋଗ ପରେ ବି ମାମଲା ରୁଜୁ କରୁନଥିଲା ଲାଲବାଗ ପୋଲିସ। ବ୍ୟବସ୍ଥା ଆଗରେ ବିବଶ ହୋଇଥିବା ମହିଳା ବାନ୍ଧିଲେ ନ୍ୟାୟର ଆଶା। ଏକ ଯୌତୁକ ନିର୍ଯାତନା ସମ୍ପର୍କିତ ମାମଲାରେ ଶୁଣାଣି କରି କଟକ ମହିଳା ପୋଲିସ ଥାନାର ତିନି ଜଣ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଲାଲବାଗ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଭିଯୋଗକାରୀ ଦର୍ଶାଇଥିବା ମହିଳା ଥାନାର ଅଧିକାରୀଙ୍କ ସହ ଜଣେ ଏସ୍ଆଇ ଓ ଏସ୍ଆଇଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତିନି ସପ୍ତାହ ମଧ୍ୟରେ ମାମଲା ରୁଜୁ କରି ତଦନ୍ତ ଶେଷ କରିବା ପାଇଁ କୋର୍ଟ ଡିସିପି ଓ ଲାଲବାଗ ଥାନାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଆବେଦନକାରୀଙ୍କ ଓକିଲ। ଓଡ଼ିଶା ହାଇକୋର୍ଟକୁ ସେ ଆସି ଗୋଟେ ସିଆର୍ଏମ୍ପି ଫାଇଲ୍ କରିଥିଲେ, ତେଣୁ ବର୍ତ୍ତମାନ ଅନରେବୁଲ୍ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତି ଓଡ଼ିଶା ହାଇକୋର୍ଟ ଆଉ ସେ କେସ୍ ସମସ୍ତ ଅନୁଧ୍ୟାନ କରି ଆପଣଙ୍କର ସେ ସୁପ୍ରିମକୋର୍ଟ ଜଜ୍ମେଣ୍ଟ ଅନୁସାରେ, ଲଳିତା କୁମାରୀ ଜଜ୍ମେଣ୍ଟ ଅଫ୍ ଉତ୍ତରପ୍ରଦେଶ 2014 ଅନୁସାରେ ଏଫ୍ଆଇଆର୍ ରେଜିଷ୍ଟ୍ରେସନ୍ କରି ତିନି ଜଣଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ନାଁରେ କ୍ରିମିନାଲ୍ କେସ୍ ପ୍ରୋସିଡିଂ କରାଯାଉ, ଏଇଟା କହିଥିଲେ। ସେ କହିଲେ ଯେ ଜଜ୍ ସାହେବ କହିଲେ ଯେ ସାଧାରଣ ଲୋକ ଯଦି ଗୋଟେ ଏଫ୍ଆଇଆର୍ ଦେଉଛି ତା ବିରୋଧରେ ସାଙ୍ଗେ ସାଙ୍ଗେ ଆପଣ ଏଫ୍ଆଇଆର୍ କରିଦେଉଛନ୍ତି, ଗୋଟେ ପୋଲିସ ବାଲା ଯଦି ଏମିତି ହଇରାଣ କରୁଛି, ଲୋକଙ୍କୁ ଟର୍ଚର୍ କରୁଛି, ସିଏ କ'ଣ ବର୍ଦ୍ଦି ପିନ୍ଧିଦେଲା ବୋଲି କ'ଣ ହେଲା ନା? ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଫ୍ଆଇଆର୍ ରେଜିଷ୍ଟ୍ରି ହେବ, ଇନକ୍ୱାରୀ ହେବ, ଇନଭେଷ୍ଟିଗେସନ୍ ହେବ, କ୍ରିମିନାଲ୍ ପ୍ରୋସିଡିଂ ଚାଲିବ। କଟକ ଚାନ୍ଦନୀ ଚୌକର ଲୋପାମୁଦ୍ରା ଷଡ଼ଙ୍ଗୀ 2019 ଜାନୁଆରୀ ମାସରେ ଭୁବନେଶ୍ୱର ବିନୟକାନ୍ତ ମିଶ୍ରଙ୍କ ସହ ବିବାହ ହୋଇଥିଲେ। ବିବାହର କିଛି ମାସ ପରେ ଯୌତୁକ ଲାଗି ଆରମ୍ଭ ହୋଇଥିଲା ନିର୍ଯାତନା। ଏହାପରେ ଲୋପାମୁଦ୍ରା କଟକ ବାପା ଘରକୁ ଫେରି ଆସିଥିଲେ। ଏହାସହ ମହିଳା ଥାନାରେ ଯୌତୁକ ନିର୍ଯାତନା ବାବଦରେ ଲିଖିତ ଅଭିଯୋଗ କରିଥିଲେ। ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାପରେ ମାନସିକ ନିର୍ଯାତନା କେସ୍ ପାଇଁ 30,000 ଟଙ୍କା ଲାଞ୍ଚ ମାଗିବା, ମାମଲାକୁ ରଫା ଦଫା କରିବା ଏବଂ ତଦନ୍ତକୁ ବାଟବଣା କରୁଥିବା ନେଇ ମହିଳା ଥାନାର ତିନି ଜଣ ଅଧିକାରୀଙ୍କ ବିରୋଧରେ ଲାଲବାଗ ଥାନାରେ ଅଭିଯୋଗ ହୋଇଥିଲା। ଲାଲବାଗ ଥାନା ମଧ୍ୟ କେସ୍ ରୁଜୁ କରିନଥିଲା। ସବୁଠୁ ନିରାଶ ହେବା ପରେ ମହିଳା ଜଣକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ନ୍ୟାୟ ମିଳିବ ବୋଲି ଆଶା ବାନ୍ଧିଛନ୍ତି ଯୌତୁକ ନିର୍ଯାତନାର ଶିକାର ହୋଇଥିବା ମହିଳା। ସେପଟେ ଏନେଇ କଟକ ଡିସିପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଶ୍ୱଶୁରଙ୍କୁ ଫୋନ୍ କରି କହିଛନ୍ତି, ତାଙ୍କ ଆଡଭୋକେଟ୍କୁ କହିଛନ୍ତି ଯେ ଆପଣ ଇଣ୍ଟରିମ୍ ପ୍ରୋଟେକ୍ସନ୍ ରହିଯାଆନ୍ତୁ, ଆମେ ଏଇନେ କିଛି ଦିନ କେସ୍ ଚାପିଦେବୁ। ଥାନା ପକ୍ଷ କହିଛନ୍ତି, ଆମେ ମହିଳା ଥାନାର ଯିଏ ସର୍ତ୍ତ ବାବୁ ଚମ୍ପା ମ୍ୟାଡ଼ାମ ଆଇ ସେମାନଙ୍କ ଭିତରେ ଜିନିଷ ଡିସ୍କସନ୍ ହେଇଛି। ତାପରେ ତାଙ୍କ ଥାନାବାଲା କହୁଛନ୍ତି ଆମେ କ'ଣ, ତାପରେ ଚମ୍ପା ମ୍ୟାଡ଼ାମ ଯିଏ ଅଛନ୍ତି ସେ ମୋତେ 30,000 ଟଙ୍କା ମାଗିଲେ। ମୁଁ ତା କେସ୍କୁ ଆଗକୁ ବଢ଼ିବା ପାଇଁ ପଇସା ଦେଲେ ସେ କେସ୍ ଇନଭେଷ୍ଟିଗେସନ୍ କରିବେ ନା ଲାଞ୍ଚ ମାଗିଥିଲି, ମୁଁ ଆଜ୍ଞା ମନା କରିଦେଇଥିଲି। ମହିଳା ଥାନାକୁ ନ୍ୟାୟ ପାଇଁ କଲେ ନ୍ୟାୟ ମିଳୁନି, ମିଳୁଛି ମାନସିକ ନିର୍ଯାତନା। ମହିଳା ଥାନା ପୋଲିସ ଅଧିକାରୀଙ୍କ ନାଁରେ ଅଭିଯୋଗ କଲେ ଲାଲବାଗ ପୋଲିସ ସାଜୁଛି ସୁରକ୍ଷା କବଚ, ଆଉ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ପୀଡ଼ିତା। ବ୍ୟବସ୍ଥା ଆଗରେ ବିବଶ ହେଉଛନ୍ତି ପୀଡ଼ିତା, ଆଉ ମୋ ପୋଲିସ କ'ଣ କରୁଛି ତାକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।